ଗୋଟିଏ ସୁନ୍ଦର ପଦ। କ'ଣ? ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ। ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ, ପିକ ହୁଏ ବାକ ଦୁଃଖ। ବନ୍ଧୁ ନିକଟରେ ନିଜ ମନ କଥାଟା କହିବାକୁ ଭଲ ଲାଗେ। ଭଲ ଲାଗେ ଯେ ଆଜ୍ଞା, ସେ ବନ୍ଧୁ ପୁଣି ଉତ୍ତମ ବନ୍ଧୁ ହେଇଥିବା ଦରକାର। ପଛ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କ'ଣ? ଅଧମ ବନ୍ଧୁ ଏବଂ ମଧ୍ୟମ ବନ୍ଧୁ ଏବଂ ଉତ୍ତମ ବନ୍ଧୁ। ପଛ ଅଧ୍ୟାୟରେ ଆମେ କହିଥିଲେ ମଧ୍ୟମ ବନ୍ଧୁ କିଏ, ଅଧମ ବନ୍ଧୁ କିଏ। ଆଜି କହୁଛି ଉତ୍ତମ ବନ୍ଧୁ କିଏ। ଆଉ ଯିଏ ଉତ୍ତମ ବନ୍ଧୁ, ତା ପାଖରେ ନିଜ ମନ କଥା କହିଲେ ସୁଖ ଲାଗିଥାଏ। ସତ ଆଜ୍ଞା। କିନ୍ତୁ ଯଦି ମଧ୍ୟମ ବନ୍ଧୁ, ଅଧମ ବନ୍ଧୁ ହେବେ ନା, ଏମାନଙ୍କ ପାଇଁ ଆପଣ ବିପଦରେ ପଡ଼ିବେ। ହଁ, ଆଉ ସେତେବେଳକୁ ସେମାନେ ପାଖରେ ନଥିବେ। କାହିଁକି ଏ କଥା କହୁଛି? ଗୋଟେ ଛୋଟ କଥା କହୁଛି ଆଜ୍ଞା। ଗୋଟେ ଚାଷୀର ବିଲ ଥିଲା, ଜମି ଥିଲା ଚାଷୀର। ଏ ଚାଷୀ ନିତି ଜମିକୁ ଯାଏ, ତା ବିଲକୁ ଯାଏ। ଗଲାବେଳେ ସେ ବିଲ ମୁଣ୍ଡରେ ଗୋଟେ ଗାତ ହେଇଥିଲା, ଆଉ ସେ ଗାତ ଭିତରେ କଙ୍କଡ଼ା ଗୁଡ଼ା ରହନ୍ତି। ଏ ଲୋକଟି, କୁନି କୁନି ଛୋଟ ଛୋଟ କଙ୍କଡ଼ା ସବୁ। ଏ ଲୋକଟି ଯେତେବେଳେ ଜାଣିଲା ଏ ଗାତରେ କଙ୍କଡ଼ା ରହୁଛନ୍ତି ବୋଲି, ଇଏ କ'ଣ କରେ? ନିତି ଆସେ, ହାତ ପୁରାଏ, ସେ ଗାତ ଭିତରୁ କଙ୍କଡ଼ା 4ଟା, 5ଟା, 10ଟା, 15ଟା ଯାହା ପାଏ ଆଣିକି ନିଜ ଖାଳେଇରେ ପୁରାଏ, ଧରିକି ଘରକୁ ଆସେ। ଗୋଟେ ଧଣ୍ଡ ସାପ, ଯାହାର ବିଷ ନାହିଁ ମୋଟେ, ଇଏ ଧଣ୍ଡ ସାପଟି ଚିନ୍ତା କଲା, ସେଠି ସେ ଗୋଟେ ଗାତ ଅଛି ନା, ସେଠି ତ କଙ୍କଡ଼ା ଗୁଡ଼ା ରହୁଛନ୍ତି, ମୁଁ ଯଦି ସେଇଠି ରହିଯାଆନ୍ତି, କୁନି କୁନି କଙ୍କଡ଼ା ଅଛନ୍ତି, ତାଙ୍କରି ମେଳରେ ମୁଁ ରହିଯାଆନ୍ତି। ଏ ଧଣ୍ଡ ସାପଟି ନିତି ସେ ଗାତରେ ଶୋଇଲା। ତେଣୁ ଏ ଲୋକଟି ଯେତେବେଳେ ଆସିକି ହାତ ପୁରୁଏ, ଅନେଇଲା, ଗୋଟେ ଧଣ୍ଡ ସାପ କ'ଣ ଶୋଇଛି। ଦେଖିଲା, ତା ମୁଣ୍ଡଟି ଦେଖିଲା, ପୁଣି ଭିତରକୁ ପୁରେଇ ଦେଲା। କହିଲା, ଅହ, ଧଣ୍ଡଟା ତ ହାତ ପୁରେଇବ, ଧଣ୍ଡଟାକୁ ଧରିବ, ଟାଣିକି ଆଣିକି ବାହାରକୁ ଖପାଡ଼ି ଦବ, ପୁଣି କଙ୍କଡ଼ା ଆଣିବ, ଖାଳେଇରେ ପୁରେଇବ, ଘରକୁ ଆସିବ। ଏ ଲୋକ ନିତି ଏଇଆ କଲା। ଧଣ୍ଡଟାକୁ ନିତି ଟାଣିକି, ନିତି ଶୋଇଥବ ଧଣ୍ଡ, ନିତି ଟାଣିକି ଆଣି ବାହାରକୁ ଖପାଡ଼ିବ। ଏ ଧଣ୍ଡ ମନରେ ପ୍ରବଳ ରାଗ ହେଲା। ରାଗ ହେଲେ କ'ଣ କରିବ? ତାର ତ ବିଷ ନାହିଁ କି କିଛି ନାହିଁ ଧଣ୍ଡର, ଇଏ ରାଗିଲେ କ'ଣ କରିବ? ଧଣ୍ଡ ମନେ ମନେ ଚିନ୍ତା କଲା, ହେ ଭଗବାନ, ମତେ ସାପ ଜନ୍ମ ଦେଲ ସତ, ଟିକିଏ ବିଷ ମୋ କଣ୍ଠରେ ଦେଲନି। ଯଦି ଟିକିଏ ବିଷ ଦେଇଥାନ୍ତ, ଏ ଲୋକଟା ମୋତେ ଟାଣିକି ଖପାଡ଼ନ୍ତା, ଏମିତି ଆଉ କଷ୍ଟ ଦିଅନ୍ତା ମୋତେ? ପ୍ରତିଦିନ ଏଇଆ କରୁଛି ଏ ଲୋକ। ହେ ଭଗବାନ, କାହିଁକି ମୋତେ କଷ୍ଟ ଦଉଛ? ଏ ମନେ ମନେ ଧଣ୍ଡ ଚିନ୍ତା କଲା। କହିଲା, ନାଇଁ ନାଇଁ ନାଇଁ, ଗୋଟେ ବାଟ କରିବାକୁ ପଡ଼ିବ। ଏଇ ଲୋକ ତ ନିତି ଟାଣିଲା ମୋତେ, ନିତି ଟାଣିକି ବାହାରକୁ ଖପାଡ଼ିଲା। ଧଣ୍ଡ କଲା କ'ଣ? ଯାଇ ପହଞ୍ଚିଲା ନାଗ ସାପ ପାଖରେ। କହିଲା, ଭାଇ। ନାଗ କହିଲା, କ'ଣ କିରେ? କହିଲା, ନାଇଁ ଭାଇ, ତମର ସାପ ଜାତି, ଆମର ସାପ ଜାତି। କହିଲା, ହଁ। କହିଲା, ତମ ନାଁ ଶୁଣିଲେ, ସେଠି ନାଗ ସାପ ଅଛି ବୋଲି ଶୁଣିଲେ ଲୋକ 1 କିଲୋମିଟର ଦୂରରୁ ବଙ୍କିକି ଯିବ, ସେ ବାଟ ଦେଇକି ଯିବନି। କହିଲା, ହଁ। କହିଲା, କିନ୍ତୁ ମୋତେ ଦେଖିକି ଏ ଲୋକଟା ଜାଣୁଛି ମୁଁ ଶୋଉଛି ବୋଲି, ମୋତେ ହାତରେ ଟାଣିକି ଖପାଡ଼ି ଦଉଛି। ଭାଇ, ମୋର ସିନା ବିଷ ନାହିଁ ବୋଲି ମୋତେ ଏମିତି ଟାଣିକି ଖୋପାଡ଼ୁଛି। ଆଉ ତମେ ମୋର ଭାଇଟିଏ, ମୋର ବନ୍ଧୁଟିଏ, ତମେ ମୋତେ ଟିକେ ସାହାଯ୍ୟ କର। ନାଗ ସାପ କହିଲା, ତାର ଟିକେ ମନ ଗର୍ବ ଫୁଲିଗଲାଣି ନା, କାହିଁକି ଧଣ୍ଡ ଟିକେ ପ୍ରଶଂସା କରିଦେଲାଣି। ନାଗ ସାପ କହିଲା, ଠିକ ଅଛି, ଗୋଟେ କାମ କର। ସେ ଯୋଉ କଙ୍କଡ଼ା ଗାତରେ ତୁ ଶୋଉଥିଲୁ, ଆଜି ସେଠି ତୁ ଶୋଇବୁନି, ତୁ ଅଲଗା ଜାଗାକୁ ଯା। ତୁ ଦେଖେ ମୁଁ କ'ଣ କରୁଛି। ସେ ଗାତରେ ଆଜି ମୁଁ ଶୋଇବି, ଦେଖିବା ମତେ କେମିତି ଟାଣିକି ଖପାଡ଼ିବ। ଗୋଟିଏ ଚୋଟ ମାରିବି ସେଇଠି, ପୁଅ ଦିନରେ ତରା ଦେଖିବ। ଆଉ ମତେ ସିଏ ଟାଣିକି ଫୋପାଡ଼ିବ କ'ଣ? ହେଲା, ହଉ ତୁ ଯା, ତୁ ବ୍ୟସ୍ତ ହନି, ମୁଁ ତା କାମ ବୁଝି ଦଉଛି, ତୁ ଯା। ଯୋଉ ଗାତରେ ଧଣ୍ଡ ଶୁଏ, ସେ ଗାତରେ ଆସିକି ନାଗ ସାପ ଶୋଇଲା। ଏକଥା କେହି ଜାଣନ୍ତିନି, ଏକା ଧଣ୍ଡ ଜାଣେ। ନାଗ ଶୋଇଲା ସେ ଗାତରେ, ବିରାଟ ନାଗ ଶୋଇଲା ସେ ଗାତରେ, ଗାତ ଭିତରେ। ଏକ ଚାଷୀଟି ଆସିଲା। ତାର ତ ଅଭ୍ୟାସ ଅଛି ଏବଂ ଜାଣିଛି ଭଲ କି ଧଣ୍ଡ ସାପଟେ ଶୋଉଛି ଆ ଭିତରେ। ସିଏ କ'ଣ ଜାଣିଛି କି ଆ ଭିତରେ ଆଜି ଧଣ୍ଡ ବଦଳ